ଦେଖନ୍ତୁ, ଇଏ ଗୋଟିଏ ଅତ୍ୟନ୍ତ ସାଂଘାତିକ ବ୍ୟାପାର, ଏଇଟା ଗୋଟିଏ ଦଳୀୟ ବ୍ୟାପାର ନୁହେଁ, ଏ ହେଉଛି ସରକାରର ବ୍ୟାପାର ଏବଂ ସରକାରର ଯେଉଁମାନେ ପ୍ରମୁଖ ଦାୟିତ୍ୱରେ ଅଛନ୍ତି ସେମାନେ ଏହାର ଉତ୍ତରଦାୟିତ୍ୱ ନିଜ ମୁଣ୍ଡ ଉପରକୁ ନେବା ଦରକାର ଏବଂ ସେମାନେ ମଧ୍ୟ ପବ୍ଲିକଲି ଏହାର ଉତ୍ତର ରଖିବା ଦରକାର। ଦଳୀୟ ମୁଖପାତ୍ରମାନେ ଏହାର ଉତ୍ତର ରଖିପାରିବେ ନାହିଁ। ତେଣୁ କଥା ହେଉଛି, ହାଇଦର ଭଳି ଯେଉଁ କୁଖ୍ୟାତ ଅପରାଧୀମାନେ ବିଭିନ୍ନ ଜେଲ୍ରେ ରହିଛନ୍ତି, ଆଜି ଜେଲ୍ର ପ୍ରଶାସନ ଓଡ଼ିଶାରେ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଖାଲି ଓଡ଼ିଶାରେ ନୁହେଁ, ଭାରତବର୍ଷର ବିଭିନ୍ନ ଜାଗାରେ ଜେଲ୍ ପ୍ରଶାସନ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି ଏବଂ ଜେଲ୍ରେ ରହିକି ବଡ଼ ବଡ଼ ଅପରାଧୀମାନେ ଅପରାଧର ଷଡ଼ଯନ୍ତ୍ର ରଚଉଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ସେ କଥା ଘଟିଛି, ହାଇଦର କେସ୍ରେ ମଧ୍ୟ ସେ କଥା ଘଟିଛି, ଟିଟୋ କେସ୍ରେ ମଧ୍ୟ ସେ କଥା ଘଟିଛି। ଜେଲ୍ ହେଉଛି ସେମାନଙ୍କ ପାଇଁ ଗୋଟେ ନିରାପଦ ଜାଗା, ସୁରକ୍ଷିତ ଜାଗା, ଯେଉଁଠି ରହିକି ସେମାନେ ତାଙ୍କର ଅପରାଧର ତାଙ୍କୁ ଅପରାଧ ସାମ୍ରାଜ୍ୟରୁ ଆଇସୋଲେଟ୍ କରିବା ପାଇଁ ଜେଲ୍ରେ ରଖାଗଲା, କିନ୍ତୁ ଅପରାଧ ସାମ୍ରାଜ୍ୟକୁ ସମ୍ପୂର୍ଣ୍ଣ ରୂପେ ସେମାନେ ନିୟନ୍ତ୍ରିତ କରୁଛନ୍ତି ଜେଲ୍ ଭିତରେ ରହିକି, ଆଠୁ ଭଳି ବିଡ଼ମ୍ବନାର କଥା କିଛି ନାହିଁ। ଏବଂ ଏଇ ଯେଉଁ ହାଇଦର କେସ୍ରେ ଆପଣ ଘଟଣା ବର୍ତ୍ତମାନ ସୁଦ୍ଧା ଯେଉଁ କାର୍ଯ୍ୟକ୍ରମ ପଦକ୍ଷେପ ନିଆଯାଇଛି, ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ ଉଠିଛି। ପଦକ୍ଷେପ ସରକାର ନେଇଛନ୍ତି, ଆମେ ସରକାର ଯେ ସମ୍ପୂର୍ଣ୍ଣ ନିରବ ରହିଛନ୍ତି, କୌଣସି ପଦକ୍ଷେପ ନେଇନାହାନ୍ତି, ସେ କଥା ମଧ୍ୟ କୁହାଯାଇପାରିବ ନାହିଁ। ଦୁଇ ଜଣ ପୋଲିସ କର୍ମଚାରୀ, ଯେଉଁମାନେ ଜଣେ କନେଷ୍ଟେବଳଙ୍କୁ ସସ୍ପେଣ୍ଡ କରାଯାଇଛି, ୱାର୍ଡ଼ର ଶିବନା ଗିରଫ କରାଯାଇଛି ଏବଂ ସେଠିକାର ୱାର୍ଡ଼ରଙ୍କୁ ମଧ୍ୟ ଗିରଫ କରାଯାଇଛି ଏବଂ ପାଞ୍ଚ ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏମାନେ ସମସ୍ତେ ତଳିଆ କର୍ମଚାରୀ, ଏମାନଙ୍କର ଯେ ସମ୍ପୃକ୍ତି ନାହିଁ ବୋଲି ସେ କଥା କୁହାଯାଇପାରିବ ନାହିଁ। ସମ୍ପୃକ୍ତି ରହିଛି ନିଶ୍ଚିତ ଏବଂ ଯେଉଁ ସମ୍ପୃକ୍ତି ଥିବା ଯୋଗୁଁ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। କିନ୍ତୁ କଥା ହେଉଛି, ଜେଲ୍ର ଯିଏ ମୁଖ୍ୟ ଥିଲେ, ଆପଣ ବଡ଼ ବଡ଼ ନେତା, ବଡ଼ ବଡ଼ ଯେଉଁମାନେ ପ୍ରଶାସନିକ ଅଧିକାରୀ, ଜେଲ୍ର ଯିଏ ପ୍ରଶାସନିକ ଅଧିକାରୀ, ପୋଲିସ ବିଭାଗର ଯିଏ ମୁଖ୍ୟ ଡିଜି, ଜେଲ୍ ବିଭାଗର ଯିଏ ମୁଖ୍ୟ ଦାୟିତ୍ୱ ଅଛନ୍ତି, ସେମାନଙ୍କ ମୁହଁରୁ ବର୍ତ୍ତମାନ ଗୋଟିଏ ପଦ ଏ ବାବଦରେ ଏତେ ବଡ଼ ଘଟଣା ଘଟିଗଲା ଓଡ଼ିଶାରେ, ଯାହାକି ଗୋଟେ ମାନେ ସାରା ଭାରତବର୍ଷରେ ଏଇଟା ହଇଚଇ ସୃଷ୍ଟି କରିଥିଲା। ଏବଂ ପୋଲିସର ନିଶ୍ଚିତ ଭାବରେ ଖୁବ୍ କମ୍ ଦିନରେ ପୋଲିସ ତାକୁ ଧରିପାରିଛି, ଏଇଟା ମଧ୍ୟ ପୋଲିସକୁ ବାହା ଦେବାରେ କିଛି ଅସୁବିଧା ନାହିଁ। କିନ୍ତୁ କଥା ହେଉଛି, କେଉଁଭଳି ପରିସ୍ଥିତିରେ ଏଭଳି ଏକ ଡ୍ରେଡେଡ୍ କ୍ରିମିନାଲ, ଯେଉଁମାନେ ହାର୍ଡକୋର୍ କ୍ରିମିନାଲ, ଖସିଯିବାରେ ସକ୍ଷମ ହୋଇପାରିଲା, ଯେଉଁ କଥା ଆମେ ଚାଲ ସ୍ୱରାଜ କଥା ଦେଖୁଥିଲେ ଏବଂ ବିଭିନ୍ନ ଅପରାଧୀଙ୍କ କଥା ଆମେ ଦେଖୁଛେ, ଯେଉଁମାନେ ବଡ଼ ବଡ଼ ଅପରାଧ ଘଟେଇକି ଖସିକି ପଳେଇ ଯାଉଛନ୍ତି, ଆଜି ସେଇଭଳି ଏକ ଘଟଣା ଓଡ଼ିଶାରେ ଘଟିଲା ଏବଂ ଏଠି ସମ୍ପୂର୍ଣ୍ଣ ରୂପେ ଜଣାପଡ଼ୁଛି ଗୋଟେ ପ୍ରୋସିଡ଼ୋରିଆଲ ଏରର।